Forget about others, forget about the society people. Even your own shadow can leave you in the darkness. So I want to tell you and remind you, don't forget the people who helped you in a difficult time. This is what I am telling you. If you forget the people who helped you in a difficult time, then no one is foolish like you. This is what I am telling and reminding. ସମାଜର ଲୋକମାନଙ୍କର କଥା ତ ଛାଡ଼ି ଦିଅନ୍ତୁ, ଅନ୍ୟମାନଙ୍କର ଲୋକମାନଙ୍କର କଥା ତ ଛାଡ଼ି ଦିଅନ୍ତୁ। ଆପଣମାନଙ୍କର ନିଜର ପରିଚୟ, ଆପଣମାନଙ୍କର ନିଜର ଚାହିଁ ମଧ୍ୟ ଆପଣଙ୍କ ଅନ୍ଧାର ସମୟରେ, ବିପଦ ସମୟରେ ସାଥ ଦେବ ନାହିଁ, ସାହାଯ୍ୟ କରିବ ନାହିଁ, ଆପଣଙ୍କର ଥିବ ନାହିଁ। ସତ୍ୟ କଥାକୁ ଜାଣି ରଖନ୍ତୁ। ତ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ ମଧ୍ୟ ଲୋକ ଆପଣଙ୍କ ବିପଦ ସମୟରେ, ସଙ୍କଟ ସମୟରେ ସାହାଯ୍ୟ କରିଅଛି, ତାକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ, ତାକୁ କେବେ ମଧ୍ୟ ପାସରନ୍ତୁ ନାହିଁ। ଯଦି ଆପଣମାନେ ପାସରି ଗଲେ, ଯିଏ ଆପଣଙ୍କ ସଙ୍କଟ ସମୟରେ ବିପଦ ସାହାଯ୍ୟ କଲେ, ଯଦି ତାକୁ ପାସରି ଗଲ, ତାହେଲେ ଆପଣମାନଙ୍କର ମହାନ ମୂର୍ଖ এই ଦୁନିଆରେ ସମାଜରେ କେହି ହେଲେ ମଧ୍ୟ ନାହାନ୍ତି। ଏହା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦୁନିଆର ଲୋକ କଥାକୁ, ସମାଜର କଥା ଛାଡ଼ି ଦିଅନ୍ତୁ। ନିଜର ଛାଇ ମଧ୍ୟ ବିପଦ ସମୟରେ ସାଥ ଦେବ ନାହିଁ, ନିଜର ଛାଇ ମଧ୍ୟ ଅନ୍ଧାର ସମୟରେ ନିଜ ପାଖରେ ଥିବ ନାହିଁ। ଏହି ସତ୍ୟ କଥାକୁ ଜାଣିବା। ମୁଁ ଆଶା କରୁଛି ମୁଁ ଯେଉଁ ମଧ୍ୟ କଥା କହେ ସେଇଟା ବୁଝିପାରିଥିବେ।